ଖାଲି ରାତିରେ ମୋତେ ସେ ଖାଇବାକୁ ଦେଇଛି, ମୁଁ ଉପରେ ରୁହେ ମୋତେ ଖାଇବାକୁ ଦେଇଛି, ଭୋକ ପତା ହେଇଛି ଆଜି ସକାଳୁ, କ'ଣ ଅଫିସ ଯାଏ ଶୁଣିଯାଉଛି କିଛି ହେଇନଥିଲା ଜଣାଯାଇନି, କିଛି ହେଇନଥିଲା ଖାଲି ମୋତେ ଭଲରେ ମାନେ ଖାଇବାକୁ ଦେଇଥିଲା, ମୁଁ ଖାଇବାକୁ ଦେଇଥିଲା ସବୁ କଥା, କିଛି ହେଇନି କିଛି ଡିପ୍ରେସନ୍ ନଥିଲା, ଡିପ୍ରେସନ୍ ଥିଲେ ସେ ଜଣେଇଥାନ୍ତା, ଆନନ୍ଦ ମାନେ ସବୁବେଳେ ଥିଲା, ମୁଁ କିଛି ଜାଣିପାରୁନି କ'ଣ ହେଇଗଲା। ଭଉଣୀ ଭିଣୀ ତଳେ ରୁହନ୍ତି, ଆପଣମାନେ ଉପରେ ରୁହନ୍ତି। କାଲିର କ'ଣ ରାତିରେ କ'ଣ ଘଟଣା ହେଇଥିଲା କାଲି କ'ଣ? ମୋତେ ଖାଇବାକୁ ଯିଏ ସେ ରାତିରେ ନେଇକି ମୋତେ ଖାଇବାକୁ ଦେଲା, ପାଣି ବୋତଲ ଦେଲା, ଆରାମସେ ଆସିଲା, ମୁଁ ଜାଣିନି। ତାପରେ ସକାଳୁ ଯାଇକି ଆସିଲା ବେଳକୁ ଫୋନ୍ ଆସିଲା, ସେ ଘରୋଇ କଥା ମାନେ ଡିପ୍ରେସନ ଭିତରେ କ'ଣ ରହୁଥିଲେ? କିଛି ଡିପ୍ରେସନ ଥିଲା, ସେ ଗୋଟେ ଘର ହେଇଛି, ସେଥିପାଇଁ ଘର ଇଏ ମୁଁ ତ ଆମେ ତ ସବୁ ମ୍ୟାନେଜ କରୁଥିଲୁ, ଘରେ ଡିପ୍ରେସନ ହେଇ ନଥିଲା, ସେ ତ ସେ ସବୁ ଜିନିଷ ଜଣେ କାହା ଘରେ ଇଏ ନାହିଁ, ଏ ଗୋଟେ ମାନେ ଏଇଟା ପାଇଁ କହିବାଟା ଠିକ ନୁହେଁ ସବୁ ଜିନିଷ।